ନମସ୍କାର, ଜୟ ଜଗନ୍ନାଥ, ସ୍ୱାମୀନାରାୟଣ ପଥଗାମୀ, ଓଡ଼ିଶାର ଦର୍ଶକଙ୍କୁ ମନ ଜୁହାଇ ତରଫରୁ ପ୍ରଣାମ। ଆଜି ଗ୍ରୀନ ହଲର ମାହୋଲ ଦେଖାଉଛି ମୁଁ ଆପଣମାନଙ୍କୁ। ଇଏ ହେଉଛି ଗୌଡ଼ିଆପଡ଼ା ଗ୍ରାମ, ରଣପୁର ନିକଟସ୍ଥ। ଏଠି ଆମର ମାନସିକ ପ୍ରୋଗ୍ରାମ ଆସିଛୁ, ରାମଜନ୍ମ ନାଟକଟି ଆଜି ଦେଖନ୍ତୁ। ଆଉ ନୂଆ ରାମ ବାବୁ ଭାଇ ତ ରାମଜନ୍ମ ନାଟକରେ ରାମ ଅଭିନୟ କରୁଛନ୍ତି, ତାଙ୍କର ଟିକେ ଅସୁବିଧା ଅଛି, କାହିଁକିନା ସେ ବନ୍ଦାଣ ହେବା ପାଇଁ ଯାଇପାରୁନାହାନ୍ତି। ସେଥିପାଇଁ ଆମର ଯିଏକି ସାଉଣ୍ଡ ଅପରେଟର ଆପଣମାନେ ଜାଣିଥିବେ, ରାଜା ଭାଇ ଆଜି ଦେଖନ୍ତୁ କି ସୁନ୍ଦର ଭାବରେ ପେଣ୍ଡିଂ ହେଇକି ଯାଇଥିଲେ ଦୁଆରକୁ, ପୂଜା ହେଇକି ତାଙ୍କର ଭାଗ୍ୟ ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ଆଜି ପୂଜା ହେଇକି ଆସିଛନ୍ତି ଦୁଆରେ, ଆମକୁ ବହୁତ ଖୁସି ଲାଗୁଛି। ଏପଟେ ତାଙ୍କ ଭାଗରେ ଅଛନ୍ତି ତ ଆପଣଙ୍କର ପ୍ରିୟ ଭାଇ ରାମ ଭାଇ, ତାଙ୍କ ନାଁ ରାମ, ସେ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ଆପଣମାନେ ଜାଣିଥିବେ। ଏଇ ନାଟକ ଜାରି ରହିଛି, କିଛି ସମୟ ପରେ ନାଟକ ପରିବେଷଣ ହେବ। ଏପଟେ ଟୁଲିଆ ଭାଇ ବି ଅଛନ୍ତି। ଟୁଲିଆ ଭାଇ ବନ୍ଦାଣ ହେଇକି ଆସିଲ, କ'ଣ ପଇସା ପତ୍ର ଦକ୍ଷିଣା ପତ୍ର ସବୁ ମିଳିଛି? ହଁ, ସେମିତି ମିଳିଛି, ଏମିତି ଜାରି ରହିଛି ପ୍ରୋଗ୍ରାମ ଆମର। କ'ଣ କରାହଉଛି ଆଉ ଆସନ୍ତା କାଲି ମଧ୍ୟ ତ ଅଛି ନାହିଁ, ମୁଁ ଠିକ ଜାଣି କହିଲି କାଲି ପ୍ରୋଗ୍ରାମ ନାହିଁ, କାଲି ପ୍ରୋଗ୍ରାମ ନାହିଁ, ଆସନ୍ତା କାଲି ଠୁ ପ୍ରୋଗ୍ରାମ ଲାଗି ରହିଛି। 13 ତାରିଖ ଲାଗି ଅଛି, 13 ତାରିଖ 16 ତାରିଖ ଆଗେ ଲାଗି ରହିଅଛି। ଏମିତି ଆମକୁ ଭଲ ଭାଇ ଦିଅନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତୁ, ଏମିତି ପ୍ରୋଗ୍ରାମ ଜାରି ହେବ। ଗୌଡ଼ିଆପଡ଼ା ଗ୍ରାମର ତ ଦେଖନ୍ତୁ ଆମର ମ୍ୟାନେଜର ସତ୍ୟାଙ୍କ କ୍ଷୁଦ୍ର ଭାଇ, କ୍ଷୁଦ୍ର ମାନେ ଛୋଟ ଭାଇ ରୋହିତ ବାବୁ, ଆଗ ପଇସା ପତ୍ର ଉପରେ ଆଗ ତାଙ୍କର ଟିକେ ଧ୍ୟାନ ବହୁତ ଗଣୁଛନ୍ତି ଆସିକି ବନ୍ଦାଣ ପଇସା। ଛୋଟ ଭାଇ ଆମର ଆଉ ଏପଟେ ଅଛନ୍ତି ଆମର ସମସ୍ତ କଳାକାର, ଏପଟେ ସିଲୁ ଭାଇ ଅଛନ୍ତି, ସେପଟେ ପେଣ୍ଡିଂ ବି ଜାରି ରହିଛି। ପେଣ୍ଡିଂ ପାଖରେ ମୁଁ ଦେଖେଇ ଦେଉଛି ବାବୁ ଭାଇ, ଟିକେ ମୁହଁଟା ଟିକେ ଦେଖନ୍ତୁ। ମୁଁ କହିଥିଲି ଆପଣଙ୍କୁ ବାବୁ ଭାଇଙ୍କର ଅସୁବିଧା ଟିକେ ଅଛି, ସେଥିପାଇଁ ମୁଁ ଦୁଆରକୁ ପୂଜା ହେବା ପାଇଁ ଯାଇପାରିନାହାନ୍ତି। ଆଉ ଅଭିନୟ କରିବେ ଷ୍ଟେଜରେ, ରାମ ଅଭିନୟ ଆଉ ରାମଜନ୍ମ ନାଟକ ତ ଦେଖିଛନ୍ତି, ଗ୍ରୀନ ହଲର ଦୃଶ୍ୟ। ପେଣ୍ଟିଂ ଜାରି ଅଛି, ଗୋଟେ ଶୁକ୍ଳା ଭାଇ, ଗୋଟେ ଛୋଟ ଭାଇ ଅଛନ୍ତି, କ୍ରୀନ ଭାଇ ବି ଅଛନ୍ତି, ସେ ଗୌଡ଼ିଆପଡ଼ା ଗ୍ରାମ। ଇମା ଫାଟିଗଲା ତାର କେଇଦି କେଇଦି ନିଅ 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 କାଟ ବ୍ଲେଡ଼ରେ ଦେଖନ୍ତୁ, ଦାନ୍ତ ଗଳି ଯାଇଛି, ପଡ଼ିଗଲା କି କେବେ ଦେଲା କେବେ ମନ ମନ ନାଟକ ତ ବର୍ତ୍ତମାନ ଆରମ୍ଭ ହେଇଯିବ କିଛି ସମୟ ପରେ, ଏଗୁଡ଼ା ସବୁ ଜାରି ରଖିଛନ୍ତି ଯାହାର ଯାହାର ନିଜ ନିଜ କର୍ତ୍ତବ୍ୟରେ। ଆମେ ଯିବା ପେଣ୍ଡିଂ ହେବା, ନିଶ୍ଚୟ ଆପଣମାନଙ୍କୁ ଆଗକୁ ଭିଡ଼ିଓ ନେବି, ଆଗକୁ ଦେଖେଇବି। ମୁଁ ଯାଉଛି ପେଣ୍ଡିଂ ହେବି, ପେଣ୍ଡିଂ ପରେ ମୁଁ ଭିଡ଼ିଓ କରିବି ଆହୁରି, ଆପଣମାନେ ଦେଖିବେ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଗୋଟେ ଶିଶୁ କଳାକାର ଆମ ଯାତ୍ରା ତରଙ୍ଗ ପାର୍ଟିରେ, ଆପଣମାନଙ୍କୁ ତ ପରିଚୟ ମୁଁ ନିଶ୍ଚୟ ଦେବି। ଦେଖନ୍ତୁ ଛୋଟ ପୁଅଟି ଆମର ଆଜି ରାମ ଅଭିନୟ କରିବାକୁ ଏଇ ଗୌଡ଼ିଆପଡ଼ା ଷ୍ଟେଜରେ ଯାଇଛନ୍ତି, ଆଉ ତାଙ୍କ ନାଁ ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେ ଗୁଡ଼ୁ। ଆଉ ନିଶ୍ଚୟ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଯାତ୍ରା ପାର୍ଟିର ଯିଏକି ମୁଖ୍ୟ ଅଭିନାୟକ, ଭଲ ଅଭିନୟ କରିଥିବା ଜଣେ କଳାକାର ଲୋକି ଭାଇ, ଆଉ ବାପି ଭାଇ ଆପଣମାନେ ଜାଣିଥିବେ, ବାଳିବଧ ନାଟକର ବାଳି ସୁଗ୍ରୀବ, ରାମଜନ୍ମ ନାଟକରେ ଦଶରଥକୁ ବିଶ୍ୱାମିତ୍ର ଅଭିନୟ କରୁଛନ୍ତି, ସେଇ ଲୋକି ଭାଇଙ୍କ ପୁତ୍ର ଗୁଡ଼ୁ। ଆଉ ଆଜି ବହୁତ ଖୁସି, ତାଙ୍କ ମାମୁଁହର ଗାଁ ନାଚ ହେଉଛି, ତାଙ୍କରି ମାମୁଁହର ଆଜି ସିଏ ରାମ ଛୋଟ ରାମ ଅଭିନୟରେ ଯାଇଥିଲେ। ଆଉ ପୁଅ କ'ଣ ଲାଗିଲା, ନାଚ ଭଲ ଲାଗିଲା? ହଁ ଦେଖନ୍ତୁ ଆମ ପୁଅ ଆଉ ଭଲ ଲାଗିଲା ବୋଲି ନାଟକ କହୁଛନ୍ତି। ଆମର ଏପଟେ ତ ବାୟାଣୀ ଲୋକେ ଭାଇଙ୍କ ମଜା ଭାଇଙ୍କ ଝିଅ, ସାନ ବାୟାଣୀ ଆମର, ଆଉ ସିଏ ବହୁତ ଖୁସି। ଆଜି ନାଟକ ବହୁତ ମାହୁଲ ଅଛି, ଆପଣମାନେ ନିଶ୍ଚୟ ଦେଖିବେ ଏଇ ଭିଡ଼ିଓଟି, ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆମକୁ ତ ଭଲ ଲାଗୁଛି।
ଆଉ ଭିଡ଼ିଓଟା ଦେଖିବେ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଛୋଟ ଭାଇ କେମିତି ଲାଗୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କର ପୁଅ, ଆପଣଙ୍କର ଭାଇ, ଛୋଟ ଭାଇ ସେ ଗୁଡ଼ୁ ଭାଇ, ନିଶ୍ଚୟ ଆପଣମାନେ ତାଙ୍କ ପାଇଁ କମେଣ୍ଟ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଭଲ ଭାବରେ ଜଣାଇବେ ଛୋଟ ବୋଡ଼ିର ହସ ଆଉ ଏ ଗୁଲଗୁଲିଆ ଚେହେରାଟି କେମିତି ଲାଗୁଛି। ଆଉ ଆମର ଏପଟକା ଆମର କଳାକାରମାନେ ଦେଖନ୍ତୁ ଆସୁଛନ୍ତି, ଏପଟେ ରାମ ଭାଇ ଭରତ ଅଭିନୟ କରୁଛନ୍ତି, ବାବୁ ଭାଇ ତ ରାମ, ଆଉ ସେପଟେ ବି ପଛରେ ଆସୁଛନ୍ତି ଦେଖନ୍ତୁ ସୁକୁଟା ଭାଇ, ଶତ୍ରୁଘ୍ନ, ସେପଟେ ସିଲୁ ଭାଇ ଅଛନ୍ତି ଯେ କି ଆପଣଙ୍କର ଚିଉଟ କଳାକାର ଆମ ଯାତ୍ରା ପାର୍ଟିର ଲକ୍ଷ୍ମଣ ଅଭିନୟ କରୁଛନ୍ତି ସିଲୁ ଭାଇ। ଆଉ ଏପଟେ ତ ସମସ୍ତ କଳାକାରମାନେ ଅଛନ୍ତି, ନିଶ୍ଚୟ ଦେଖେଇବି। ସୁନ୍ଦର ରୂପ ଦେଖନ୍ତୁ, ଅତି ଚମତ୍କାର ଦୃଶ୍ୟ ଆମର ଟୁକୁ ଭାଇ, ମାନେ ଏମିତି ସୁନ୍ଦର ଦେଖାଯାଉଛନ୍ତି ମାନେ କେହି ବି ଦେଖନ୍ତୁ ଭାଇ, ରାମ ଭାଇ, ତୁଳିଆ ଭାଇ, ଟୁକୁ ଭାଇ, ସମସ୍ତ ଭାଇ ଅଛନ୍ତି ଆମର ଗ୍ରୀନ ହଲ ଭିତରେ, ନାଟକ ତ ଜାରି ରହିଛି। ସେ ଟୁଳିଆ ଭାଇ, ଟୁକୁ ଭାଇ, ଦୁର୍ଜ ଭାଇ, ଲୋକୀ ଭାଇ ସମସ୍ତେ ଅଛନ୍ତି ଗୌଡ଼ିଆପଡ଼ା ଗ୍ରାମରେ। କାଲିର ପ୍ରୋଗ୍ରାମ ତ ଆମର ବନ୍ଦ, ଆଉ ପରଦିନଠୁ ପ୍ରୋଗ୍ରାମ ଅଛି, ପୁଣି ଗ୍ରୀନ ହଲ ମାହୋଲ କେଉଁ ଜାଗାରେ ପ୍ରୋଗ୍ରାମ ନିଶ୍ଚୟ ଆପଣମାନଙ୍କୁ ଦେବି, ଆପଣମାନେ ନିଶ୍ଚୟ ଭଲ ପାଇବା ଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।